गाड़ी आगो बड़ भांगे पुलिस गाड़ी दे तोय काहे के बड़ाइलो ओ भाई गाय सरकारी गाड़ी भागिलो तोय काहे के बड़ाइलो सरकार नारे में क्या सब आई ने समझ सब आई ने समझ देखो को भलिया पुलिस सब मिसी के बाड़ेसन गटिया पिला को आपण हाथ दबेनी ଆପଣ ଯେମିତି କରୁଥିଲେ ପରିବାରର ଆମେ ପବ୍ଲିକ ମୁଁ ସେଇ ପରିବାର ନୁହେଁ ଆପଣ କାହାକୁ ପଚାରିବେ ମାନଙ୍କୁ ବାଡ଼ଉଛନ୍ତି ଗୋଟେ ଝିଅ ପିଲାଟାକୁ ବି ବାଡ଼ଉଛନ୍ତି 5-6 ଜଣ ମିଶିଲେ ଆମେ ଦେଖୁଛୁ କାହାକୁ ବି ନଉନାହାନ୍ତି ଏଇ ଗୋଟାଏ ପରିବାର ଅଛି ପୋଲିସ ଲୋକ କୋଉ ଭଳିଆ ବାଡ଼ଉଛନ୍ତି ସେ ପରିବାରକୁ ଆମେ ଦେଖୁଛୁ ମୁଁ କେତେବେଳେ ଆପଣଙ୍କୁ ହାତ ଦେଇଛି ମୋ ପିଲାଟା ଧରି ମୁଁ ଛଅ କହୁଛି ଆପଣଙ୍କୁ ଜାଣିପାରୁନାହାନ୍ତି ଛୋଟ ଛୁଆଟା ଧରିଛି ମତେ ପେଲି ଯାଉଛନ୍ତି ମୋ ପିଲା ଯୋଉ ପଡ଼ିଲା